ଓଡ଼ିଶା ସରକାରଙ୍କର ଔଷଧ ନିଗମର କାର୍ଯ୍ୟକାରିତାରୁ ଏକ ବଡ଼ ଧରଣର ଦୁର୍ନୀତିର ସ୍ପଷ୍ଟ ଗନ୍ଧ ବାରି ହେଉଛି। ଆପଣ ଦେଖୁଥିବେ, କରୋନା ମହାମାରୀ ପାଇଁ ଯେଉଁ ଚିକିତ୍ସା ସାମଗ୍ରୀର କ୍ରୟ କରାଯାଇଛି, ସେଥିରେ ଯେଉଁ ଆପଣଙ୍କର ରହିଛି PPE kit, ventilator, corona test kit, ଏଇସବୁ ସାମଗ୍ରୀରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ତେଣୁ ଏହା ଗୋଟେ ବଡ଼ ଧରଣର ଦୁର୍ନୀତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି। ତେଣୁ ଆଜି ଆମେ କଳିଙ୍ଗ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ଯଥାଶୀଘ୍ର ଯେଉଁ ଦୁର୍ନୀତି ହେଇଛି ତାର ସିବିଆଇ ତଦନ୍ତ କରାଯାଉ ଏବଂ ଯାହା ବି କରୋନା ମହାମାରୀ ପାଇଁ ଯାହା ବି ଆପଣଙ୍କର ଚିକିତ୍ସା ସାମଗ୍ରୀର କ୍ରୟ ହେଇଛି, ତାର ସମ୍ପୂର୍ଣ୍ଣ ବିବରଣୀ ଗଣମାଧ୍ୟମକୁ ପ୍ରକାଶ କରାଯାଉ। ଏହା ଆଜି କଳିଙ୍ଗ ସେନା ପକ୍ଷରୁ ଆମର ମୁଖ୍ୟ ଦାବି ରହିଲା। ମାନେ ପାଖାପାଖି କେତେ ଟଙ୍କାର ଦୁର୍ନୀତି ହେବ? କାରଣ ଦେଖିବାକୁ ମିଳିଥିଲା ଯେ ଗୁଡ଼ା ବହୁତ ଟ୍ରକ୍ ବିଭିନ୍ନ ପଞ୍ଜାବରୁ, ବିଭିନ୍ନ ଦେଖନ୍ତୁ, ବିଭିନ୍ନ ରାଜ୍ୟମାନଙ୍କରୁ ଆସିଥିବା ପାଖାପାଖି 29ଟି ଟ୍ରକକୁ ରାଜ୍ୟ ସରକାର ଆମର ଫେରାଇ ଦେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉଠି ଶସ୍ତାର ପ୍ରଡକ୍ଟକୁ ଉଞ୍ଚା ରେଟ୍ରେ ସେ ବିଲିଂ କରିକି ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। କେତେ ଟଙ୍କାର ଦୁର୍ନୀତି ହେଇଛି ତ ସେଟା ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ତାର ଇନକ୍ୱାରି କରାଯିବ, ତାପରେ ତଥ୍ୟ ଆସିବ। ସେଥିପାଇଁ ଆମେ ପ୍ରଥମେ ଦାବି କରୁଛୁ, ଏହାର ସିବିଆଇ ତଦନ୍ତ ଆବଶ୍ୟକ। ପ୍ରଥମେ ସିବିଆଇ ତଦନ୍ତ ହଉ, ଉଚିତ ଠିକ ଯୋଉଟା ବାହାରକୁ ଆସୁ, ତାପରେ ଏଟା ଯୋଉମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। ପର୍ଟିକୁଲାର କୌଣସି ସଚିବ କିମ୍ବା କୋଉ ବିଭାଗର ମନ୍ତ୍ରୀ, ଅଧିକାରୀ, ତାଙ୍କ ଉପରେ କିଛି ଆପଣଙ୍କର ମାନେ ଇଏ ଅଛି, ଅଭିଯୋଗ ରହିଛି କି? ଦେଖନ୍ତୁ, ଅବଭିୟସଲି ୟା ଦେହରେ ସ୍ୱାସ୍ଥ୍ୟ ବିଭାଗର ଇନଭଲଭମେଣ୍ଟ ରହିଛି। ତେଣୁ ଆମେ ପ୍ରଥମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ସିବିଆଇ ତଦନ୍ତ ହଉ। ଅନ୍ୟ କୌଣସି ସଂସ୍ଥା ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ। ତେଣୁ ପ୍ରଥମେ ସିବିଆଇ ତଦନ୍ତ ହଉ। ସିବିଆଇ ତଦନ୍ତ ହଉ, ଯାହା ରିପୋର୍ଟ ଆସିବ, ତାହା ସେଇ ରିପୋର୍ଟ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।